ଜଣେ ପିତା ଏବଂ ପୁତ୍ରର କାହାଣୀ। ରାମେଶ୍ୱର ଗ୍ରାମରେ ମୁକ୍ତିକାନ୍ତ ନାମର ଜଣେ ଜମିଦାର ଥିଲେ। ସେ ବହୁତ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷଟି। ଜମିଦାର ବାବୁଙ୍କର ଏକ ମାତ୍ର ପୁତ୍ର ଥିଲେ। ଜମିଦାରଙ୍କ ପୁତ୍ର ନାମ ପ୍ରିୟବ୍ରତ ଥିଲା। ପ୍ରିୟବ୍ରତର କାର୍ଯ୍ୟକଳାପରେ ଜମିଦାର ଆଦୌ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ ବୁଲାବୁଲିରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁଙ୍କ ଘରେ ରାତ୍ର ଯାପନ କରୁଥିଲେ। ବନ୍ଧୁମାନଙ୍କୁ ଘଡ଼ି ନ ଦେଖିଲେ ପାଗଳଙ୍କ ପରି ଆଚରଣ କରୁଥିଲା। ଘରର ଖାଦ୍ୟ ତାଙ୍କୁ ଆଗ ପରି ଆଉ ରୁଚୁ ନଥିଲା। ମଉଜ ମଜଲିସରେ ଦିନ କାଟିବା ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହୋଇଗଲା। ସେ ଦିନଙ୍କ ପାଇଁ ଘରର ଦାୟିତ୍ୱ ନେଉନଥିଲା କି ନିଜ ପିତାଙ୍କୁ ତାଙ୍କ କାମରେ କେବେ ବି ସହଯୋଗ କରୁନଥିଲା। ପ୍ରିୟବ୍ରତ ସମୟର ମହତ୍ଵ ବୁଝୁନଥିବାରୁ ଉଭୟ ପିତାମାତା ଚିନ୍ତିତ ରହୁଥିଲେ। ଅନେକ ପ୍ରକାର ବୁଝିଲା ପରେ ବି ତା'ର ସ୍ୱଭାବରେ ସାମାନ୍ୟ ବି ପରିବର୍ତ୍ତନ ହେଉନଥାଏ। ଦିନେ ଜମିଦାର ଏହି ବାବଦରେ ଜଣେ ସନ୍ଥଙ୍କଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସନ୍ଥ କହିଲେ, ଦିନେ ପ୍ରିୟବ୍ରତଙ୍କୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନର ବାଟ କାଢ଼ିବି। ପିତାଙ୍କ ଆଦେଶ ପାଇ ପ୍ରିୟବ୍ରତ ଦିନେ ସନ୍ଥଙ୍କ ନିକଟରେ ପହଞ୍ଚିଲା। ପ୍ରିୟବ୍ରତର ସନ୍ଥଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସନ୍ଥ ପ୍ରିୟବ୍ରତକୁ ନିଜ କୁଟୀରର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଛୋଟ, ଆଉ ଗୋଟିଏ ତାହାଠାରୁ ଟିକେ ବଡ଼, ଆଉ ଅନ୍ୟଟି ଆଉ ଟିକେ ବଡ଼। ସନ୍ଥ କହିଲେ, ଏବେ ତୁମେ ତିନୋଟି ଯାକ ଗଛ ଉପାଡ଼ିକି ଦିଅ। ପ୍ରିୟବ୍ରତ ସଙ୍ଗେ ସଙ୍ଗେ ଛୋଟ ଗଛଟିକୁ ଉପାଡ଼ି ଦେଲା। ଦ୍ୱିତୀୟ ଗଛଟିକୁ ସାମାନ୍ୟ ବଳ ପ୍ରୟୋଗ କରିବାକୁ ପଡ଼ିଲା, ହେଲେ ବଡ଼ ଗଛଟିକୁ ଆଦୌ ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିଲନି? ସନ୍ଥ କହିଲେ, କାରଣ ମାଟି ଓ ଗଛର ବନ୍ଧୁତା ତୁମ ବଳଠାରୁ ଅଧିକ ଶକ୍ତିଶାଳୀ। ମଣିଷ ସମାଜରେ ବି ବନ୍ଧୁତାର ଦୃଢ଼ ଅବିକଳ ମାଟି ଓ ଗଛ ପରି। ଜୀବନର ବନ୍ଧୁତାର ଆବଶ୍ୟକତା ରହିଛି, ହେଲେ ବନ୍ଧୁତା ଆଢ଼ୁଆଳରେ ନିଜର କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ସୁଗୁଣରେ ପରିପୂର୍ଣ୍ଣ ବନ୍ଧୁଟି ଜୀବନର ମାର୍ଗକୁ ପ୍ରଶସ୍ତ କରେ, ଆଉ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ ନର୍କରେ ପରିଣତ କରିଦିଏ। ସମୟକ୍ରମେ ଦୁଷ୍ଟ ପ୍ରକୃତିର ବନ୍ଧୁଠାରୁ ହାତ ଛଡ଼ାଇବା କାଠିକର ପାଠ ନୁହେଁ। ଏଣୁ ଗୁଣ ପରଖି ବନ୍ଧୁତ୍ୱ ଗଢ଼ିବା ନିହାତି ଜରୁରୀ। ପ୍ରିୟବ୍ରତ ନିଜ ଭୁଲ ସ୍ୱୀକାର କରି ସନ୍ଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଧୀରେ ଧୀରେ ପୁରୁଣା ସାଙ୍ଗସାଥୀଙ୍କ ଠାରୁ ଦୂରେଇ ଗଲେ। ଉଭୟ ଗୃହ କାର୍ଯ୍ୟ ଓ ପିତାଙ୍କର ଦାୟିତ୍ୱ ନିଜ କାନ୍ଧକୁ ନେବାକୁ ଲାଗିଲେ। ଜମିଦାର ମୁକ୍ତିକାନ୍ତ ପୁତ୍ରର ମନ ପରିବର୍ତ୍ତନ ହୋଇଥିବାରୁ ସନ୍ଥଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କଲେ।